ସେ ହାଇଦର ଆକ୍ଚୁଆଲି ଆସିଥିଲେ ସେ 15/12/2020 ମସିହାରେ ସେ ଆସିଥିଲେ, ଆସିକିରି ଆମର ଆଉଟଡୋରରେ ଚିକିତ୍ସିତ ହୋଇକରି ସେ ଯାଇଛନ୍ତି। ଆଉ ୟା ଭିତରେ ଏଇ ଏଇ ବର୍ଷ 2021 ମସିହାରେ ସେ କ'ଣ ଆସିବାର କୌଣସି କିଛି ରେକର୍ଡ ଆମ ପାଖରେ ନାହିଁ, କିମ୍ବା ସେ ଏବେ ଯେଉଁ ଖବର ଯେଉଁ ପ୍ରଚାରିତ ହେଉଛି ଯେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଭର୍ତ୍ତି ହେଲା ପରେ ତାଙ୍କୁ କଟକ ରେଫର କରାଗଲା, ସେମିତି ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା। ଆଜ୍ଞା, ଆଉ ଗୋଟିଏ ଖବର ରହୁଛି ଯେ ସେ ଯେଉଁ ରୁଟିନ୍ ଚେକଅପ୍ ନିମନ୍ତେ ଭେନସାରକୁ ଆସୁଥିଲେ, ସେ କେଉଁ ତାଙ୍କର କେଉଁ ପ୍ରକାର ରୋଗ ରହିଥିଲା ଆଉ କ'ଣ ରୁଟିନ୍ ଚେକଅପ୍ କେଉଁ ହିସାବରେ? ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଥିଲା, ତାଙ୍କର ସିକିଡ଼ି ଥିଲା, ତାଙ୍କର ପ୍ରୋଷ୍ଟେଟ୍ ବେମାର ଟିକେ ଥିଲା। ଏହିସବୁ ବେମାର ପାଇଁ ସେ ବାରମ୍ବାର ସେ ଆସିକରି ଏଠି ଚେକଅପ୍ କରୁଥିଲେ, ବର୍ଷକୁ ପ୍ରାୟ 2-3 ଥର ସେ ଆସନ୍ତି, ଆସିକି ଚେକଅପ୍ କରିକି ଯାଆନ୍ତି। ଶେଷ ତୀର ନିମନ୍ତେ ଯେଭଳି ଆପଣ କହୁଛନ୍ତି 2020 December 12 ଯେଉଁ ଆସିଥିଲେ 15, ତା ପରଠାରୁ ଆଜି ପର୍ଯ୍ୟନ୍ତ କେବେ ଆସିଥିଲେ କି ନାହିଁ? ସେମିତି ଆମେ ବହୁତ ରେକର୍ଡ଼ ଖୋଜାଖୋଜି କଲୁ, କାହିଁକି ସେମିତି କାହିଁ ରେକର୍ଡ଼ ପାଇଲୁ ନାହିଁ। ଏବେ ଯେଉଁ କୁହାହେଉଛି ଯେ ଏଇ ଯେଉଁ 23 ତାରିଖ ଆସିକି ଯାଇଛନ୍ତି ବୋଲି, ସେମିତି ରେକର୍ଡ଼ ବି ଆମ ପାଖରେ ନାହିଁ, ସେ ଭର୍ତ୍ତି ହୋଇନାହାନ୍ତି। ଯେଭଳି ଭାବରେ କହୁଛନ୍ତି ଯେ ସେ ବୁର୍ଲା ଭେମସାରୁ ରେଫର ହୋଇଥିଲେ କଟକରୁ, ସେ ଫେରାର ହୋଇଗଲେ, କ'ଣ ସନ୍ଦେହ କରୁଛନ୍ତି ଆପଣ? ନାଇଁ, ସନ୍ଦେହ ବୋଲେ ସେ କ'ଣ, ସେ ଏଠୁ ଯେଉଁ ରେଫର ହେଇଯିବା ପାଇଁ ଯେଉଁ ମାନେ ସେ ଯେଉଁ ପ୍ରଶ୍ନବାଚୀ ଉଠୁଛି, ଜଣେ ତ ରେଫର ହେଇକି ଯାଇପାରିବ, କ'ଣ ସେ ଜଣେ ଆମର ବନ୍ଦୀ ଆକାରରେ ସେ ଜୀବନ କାଟୁଥିଲେ, ତେଣୁକରି ତାଙ୍କର ଚିକିତ୍ସା ପାଇଁ ତ ସମସ୍ତଙ୍କର ସୁବିଧା ସୁଯୋଗ ଯୋଗାଇଦେବାଟା ଆମର ଦାୟିତ୍ୱ। ଯଦି ଏଠି ତାଙ୍କ ପାଇଁ ଯେଉଁ ଚିକିତ୍ସା ସୁବିଧାଟା ନାହିଁ, ସେଟା ଯଦି ସେ ଆଉ କେଉଁଠି ଯଦି ପାଇପାରିବେ, ତାହେଲେ ବି ସେ ଆମେ ତାଙ୍କୁ ଦେବାର ଦାୟିତ୍ୱଟା ହେଉଛି ଆମର। ଯେଉଁ ଖବର ମିଳିଛି ବୁର୍ଲା ଭେମସାରରୁ ରେଫର ହେଇଥିଲେ କଟକରୁ ଯେଉଁ ଫେରାର ହୋଇଗଲେ, କ'ଣ କହିବେ, ଏଇଟା କ'ଣ ସନ୍ଦେହ କରିବେ, ଏ ଭିତରେ କିଏ ରହିଥାଇ ପାରନ୍ତି? ନାଇଁ, ସେମିତି ତ ଆମେ ତ ସେମିତି ଚିନ୍ତା କରିନୁ, ସେ ଆମ ସେ ଜଣେ ଯଦି ରୋଗୀ ହିସାବରେ ଆସିବ, ତ ରୋଗୀ ହିସାବରେ ହିଁ ଆମେ ତାଙ୍କୁ ବ୍ୟବହାର କରିବୁ, ତାଙ୍କ ବୈଦ୍ୟ ହିସାବରେ ଆମେ ବ୍ୟବହାର କରିବୁ ନାହିଁ। ତେଣୁକରି ସେ ଯେଉଁ ରୋଗୀ ହିସାବରେ ଆସିଥିଲେ, ରୋଗୀ ହିସାବରେ ଚିକିତ୍ସାଟା ସେଠି ରହିଥିଲେ ସେ ପାଇଥାନ୍ତି।